नमस्कार जय जगन्नाथ मु आपन समस्तक भूपेंद्र आपन समस्तक स्वागत छोडौछि सिंगिंग रियलिटी शो जाना होची मूवी नमिता अग्रवाल हेवी 2024 को पावर्ड बाय अरुण आइसक्रीम रेडियो पार्टनर सिद्धार्थ एफएम मजा ही मजा एबे नियंतु ओडिया गीत सह हिंदी गीत रो मजा चलंतु आजिरो ये अध्याय को आगे ही नबा इष्ट प्रिया धिंधा गुटे जोरदार ताली दे हमें तांको स्वागत जणेबा हम ये मंच को Thank you.
ମନ୍ମଧ ଭାଇନା ଆପଣଙ୍କର ସୃଷ୍ଟି ଇଏ ଆମେ ଆପଣଙ୍କଠୁ ଜାଣିବା ଏଇ ଗୀତ ପଛରେ କ'ଣ ଯଦି କିଛି ସ୍ମୃତି ଥିବ ଯଦି ଆମ ସହିତ ଆପଣ ସେୟାର କରିପାରିବେ। ଏଇଟା ସୁରେନ୍ଦ୍ର ମହାନ୍ତିଙ୍କର ଗୋଟେ ଉପନ୍ୟାସର ଗୋଟେ ଶବ୍ଦ ଥିଲା, ସୋରିଷ ଫୁଲର କଥା ସେ କହିଥିଲେ ଲଳିତା ଉପାଖ୍ୟାନ ଉପରେ। ଅଲେଖ ଭାଇଙ୍କି ସେ ଏଇ ସୋରିଷ ପଥ କଥାଟା ତାଙ୍କୁ ଆଟ୍ରାକ୍ଟ କଲା, ଅଲେଖ ବିଶ୍ୱାଳଙ୍କୁ ଆଟ୍ରାକ୍ଟ କଲା ପରେ ଏମିତି ଡିସ୍କସନ ହଉ ହଉ ହଠାତ୍ ସିଏ ସେଇ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମୋତେ। ସେତେବେଳକୁ ଜଗନ୍ନାଥ ମାନେ ସୋରିଷ ଫୁଲ ଜଗନ୍ନାଥ ନୁହନ୍ତି, ସୋରିଷ ଫୁଲର ସ୍ମୃତି ହେଉଛି ମାଧବ, ନୀଳ ମାଧବ, ମାଧବଙ୍କ ସହିତ ଜଡ଼ିତ ସେ କଥାଟି କ୍ଲାସିକ ଲିଟରେଚର ଏଇଟା। ତ ମୋତେ ଟିକିଏ ଲାଗିଲା ଯେ ଏଇଟାକୁ ଟିକିଏ କ୍ଲାସିକ ଟଚ୍ ଦେଲେ ବଢ଼ିଆ ଲାଗିବ, ଗୋଟେ ଇଣ୍ଟ୍ୟୁସନ୍ ଯେଉଁଟା ଆତ୍ମସ୍ଫୁରୁତ ଭାବରେ ମୋ ପାଖକୁ ଆସିଲା ହଠାତ୍ ସେ ଲାଇନ୍ଟାକୁ ଦେଖିକିରି। ଏଇଟା ଲାଇନ୍ ଆଗ ଅଲେଖ ଭାଇଙ୍କର ମୁଁ ପଢ଼ିଲି, ତାପରେ ସେ ଲାଇନ୍ଟା ଏ ସ୍ୱରକୁ ମୋତେ ଟାଣିଲା ଯେ ଏଇଟା କଲେ ବଢ଼ିଆ ଲାଗିବ ବୋଲି। ଆରେ ନିଅ ହେ ମାଧବ ମୋତେ, ଏଇ ଯେଉଁ କାମ ଏସବୁ ଆମର ଟିକେ ହରକତ କ୍ଲାସିକାଲ ହରକତର କଥା। ଇଷ୍ଟପ୍ରିୟା ଝୁରି ବି କେମିତି, ସେ ଝୁରି ବି ଜାଗାଟା କେମିତି କରୁଥିଲ, ଗାଇଦେଲ ଟିକେ ଏଇ ଜାଗାଟା, ସେ ଟିକେ ଅଲଗା କୁହ ମୁଁ ଝୁରି ବି। ତମେ ତମ ଷ୍ଟାଇଲରେ କରୁଛ ବଟ ଓରିଜିନାଲ କମ୍ପୋଜିସନରେ କୁହ ମୁଁ ଝୁରି ବି କେତେ ସେଇଟା ଉପରେ ଉପରେ ରହିକି ଆସୁଛି, ତମେ ତମ ଷ୍ଟାଇଲରେ କରୁଛ, କିଛି ଅସୁବିଧା କିଛି ନାହିଁ, ତମେ ତମ ଷ୍ଟାଇଲରେ ଗୋଟେ ପଡ଼ିଯାଇଛି ଆଉ। ଓକେ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ଗୀତା ପା କ'ଣ କହିବେ ଇଷ୍ଟପ୍ରିୟାଙ୍କର ପରଫର୍ମାନ୍ସକୁ ନେଇକରି? ଇଷ୍ଟପ୍ରିୟା ତ ଇଷ୍ଟ, ସମସ୍ତଙ୍କର ଇଷ୍ଟ ପ୍ରିୟା ସେ, ଗୀତରେ ବି ଇଷ୍ଟ ମାନେ ଆମକୁ ସବୁ ସନ୍ତୁଷ୍ଟ କରୁଛି ସେ। ଧନ୍ୟବାଦ। କେତେ ସୁନ୍ଦର ଗାଇଲେ, ଯାହା କହିଲେ ମନ ଥାଏ ନା ତମ ମାନେ ତମେ କ'ଣ ତମ ଭଏସ୍ରେ କଲ, ଗୋଟେ ଗୀତକୁ ବାରମ୍ବାର ଶୁଣିଲା ପରେ ନିଜର ଭଏସ୍ର କିଛି ହରକତ ଆସିଯାଏ, ଯେଉଁଟାକି ତମେ ଦେଖାଇଲ ବର୍ତ୍ତମାନ, ଦର୍ଶାଇଲ ତମ ଗୀତ ଗାଇବା ଶୈଳୀରେ। ଅଲ୍ ଦ ଭେରି ବେଷ୍ଟ। ଶ୍ରୀକାନ୍ତ ଗୌତମ ସାର୍ କ'ଣ କହିବେ ଇଷ୍ଟପ୍ରିୟାଙ୍କର ପରଫର୍ମାନ୍ସକୁ ନେଇକି? ଏ ଗୀତର ଫାର୍ଷ୍ଟ ଟୁ ଲାଇନ୍ ମୋତେ ଲାଗିଲା ଏମିତି ଗୋଟେ ଥିମ୍ ତିଆରି ହେଇଯାଇଛି ଇଷ୍ଟପ୍ରିୟା ପାଇଁ, ଏବଂ ଯେଉଁମାନେ ବସିଛନ୍ତି ସମସ୍ତଙ୍କର ଥିମ୍ ଲାଇନ୍ଟା ହେଉଛି ଏଇ ସିଦ୍ଧାର୍ଥ ମଞ୍ଚର ପଥେ ନିଅ ହେ ନମିତା ମୋତେ, ସମସ୍ତଙ୍କ ପାଇଁ ସେଇ ପ୍ରାର୍ଥନାଟା ସେଇ ଅଳିଟା ଏଇ ଗୀତ ଭିତରେ ପ୍ରକଟ ହେଉଥିଲା। କହିବାର କଥା ହେଉଛି ଯେ ସଙ୍ଗୀତ ଭିତରେ ଯିଏ ବୁଡ଼ିକି ଅଛି, ଯିଏ ମଜିକି ଅଛି, ଯିଏ ସଙ୍ଗୀତରେ ସାଧନାରତ, ଯେଉଁ ଗୀତରେ ଯେତେବେଳେ ସମର୍ପଣ ଚାଲି ଆସେ ଭାବ ମନକୁ ମନ ଯୋଡ଼ି ହେଇଯାଏ, ଆଉ ତାପରେ ଯାହା ହୁଏ ସେଇଟା ସମସ୍ତଙ୍କୁ ହୃଦୟକୁ ସ୍ପର୍ଶ କରେ। ତମ ସମୁଦାୟ ଆଜିର ଯେଉଁ ଗାଇବାର ଇଏ ହେଉଛି ଗୋଟେ ୱାନ୍ ଲାଇନ୍ ଷ୍ଟେଟମେଣ୍ଟ। ଥ୍ୟାଙ୍କ ୟୁ, ବହୁତ ବହୁତ ଧନ୍ୟବାଦ। ଆଉ ଯାହାଙ୍କ କଣ୍ଠରୁ ଇଏ ସ୍ୱର ବା ଗୀତ ସମସ୍ତଙ୍କୁ ବାନ୍ଧି ଦିଏ, ହଜେଇ ଦିଏ, ଆପଣଙ୍କ ଅନୁଭୂତି କେମିତି ଥିଲା ନମିତା ମ୍ୟାମ୍ ଗାଇଲା ବେଳକୁ? କାହିଁକିନା ଇଏ ନେକ୍ସଟ କ୍ରିଏସନ୍, ଗୋଟେ ଅଲଗା ମାନେ ଶବ୍ଦ ନାହିଁ ମୋ ପାଖରେ ଆକୁ ବର୍ଣ୍ଣନା କରିବା ପାଇଁ, ଗୋଟେ ଏମିତିଆ ଇଏ କାନକୁ ଶୁଣିଲେ ଏତେ ଭଲ ଲାଗେ ମାନେ ବିଶ୍ୱାସ କରିବନି ପୁପିନ ଦେ। ମାନେ ମୋତେ ଗାଇବାକୁ ଯେତିକି ସହଜ ଥିଲା ସୁଟିଂ ମୋ ପାଇଁ ବହୁତ ଡିଫିକଲ୍ଟ ହେଇଗଲା। ମାନେ ସୋରିଷ ଫୁଲ କ୍ଷେତ ଭିତରେ ମୋତେ ନେଇକି ସେ ଯେଉଁ ହିଡ଼, ତାପରେ ଚଢ଼, ପୁଣି ତଳକୁ ପଳେଇ ଆସ, ତା ଭିତରେ ସାପ ବେଙ୍ଗ କ'ଣ ଥିବ ପ୍ରଭୁ ଜାଣନ୍ତି, ତଳ କିଛି ଦେଖାଯାଉନି, ଖାଲି ମୁଁ ଚାଲୁଛି, ଡରି ଡରିକି ସେଇଟା ସୁଟିଂ କରିଥିଲି। ମାନେ ସେଇ କେଉଁଝର ଯାଇକି କରେଇଥିଲି, ସିଦ୍ଧ ମଠ ବୋଲି ସେଠି ବି ଅଛି, ସେଇଠି ବି ଟିକେ କରିଥିଲି। ମାନେ ପୁରା ଗୋଟେ ଦିନ ଲାଗଗଲା ଏ ଗୀତ ମୋର ଗାଇବା ପାଇଁ, ମୋତେ ଲାଗିଥିବ ଅତି ବେଶୀରେ 30 ମିନିଟ୍ସ, କାହିଁକି ମୁଁ ତ ସେତେବେଳେ ଗୀତଗୁଡ଼ା ସବୁ ମୁଖସ୍ଥ କରିଦିଏ, କିନ୍ତୁ ସୁଟିଂଟା ବହୁତ ମୋତେ କଷ୍ଟ ହେଇଥିଲା ଆଉ ବହୁତ ଭଲ ହେଇଥିଲା। ଆଉ ଏଇ ଗୀତ କଥା କ'ଣ କହିବି, ସେ ବହୁତ ଭଲ ଗାଇଲେ ଇଷ୍ଟପ୍ରିୟା। ଏଲୋ ଏଲୋ, ଆଜି 2 ଜଣ ଅଛୁ ଆମେ, ମନ ବି ମିଶିଯାଇଛି ଆଜି, ଜୟ ଜଗନ୍ନାଥ, ଚାଲ। ବହୁତ ବହୁତ ଧନ୍ୟବାଦ ଅର୍ପିତା। ମାନେ ଗୀତ ଆଡ଼କୁ ଆସିବା ପୂର୍ବରୁ ଡେଫିନେଟଲି ଆପଣଙ୍କ ଚାଇଲ୍ଡହୁଡ୍ ମେମୋରିଜ୍ ଥିବ, ଯେହେତୁ ଗୀତ କରିୟର କରିବା ପାଇଁ ଆଉ ନମିତା ଅଗ୍ରୱାଲ ଜଣେ ତାଙ୍କର ମାନେ ଏତେ ବଡ଼ ବ୍ରାଣ୍ଡ, ତାଙ୍କ ଗୀତଗୁଡ଼ା ଏତେ ସେହି ସମୟରେ କେବେ ଏମିତିଆ ହେଇଛି ତାଙ୍କ ଗୀତଗୁଡ଼ା ଆପଣଙ୍କୁ ଆହୁରି ଇନସ୍ପାୟର କରିଛି, ବା ତାଙ୍କ ଗୀତଗୁଡ଼ାକୁ ଟିକିଏ ନିଜେ ଶିଖିକି କେଉଁଠି ଗୋଟେ ପରିବେଷଣ ମାନେ ନିଜ କ୍ୟାରିୟରରେ ସେଗୁଡ଼ା କେତେ ହେଲ୍ପ କରିଛି? ନୂଆ ଯେତେବେଳେ ବି ମାର୍କେଟକୁ ନୂଆ କ୍ୟାସେଟ୍ କିଛି ଆସେ, ସେ ଆଧୁନିକ ହେଉ କି ଭଜନ ହେଉ, ସେଇଟା ଆମ ଘରକୁ ପ୍ରଥମେ ଆସେ। କାରଣ ମୋ ବାବା ଜଣେ ବହୁତ କଳାପ୍ରିୟ ଲୋକ ଆଉ ଗୀତକୁ ବହୁତ ଭଲ ପାଆନ୍ତି,
ତ ସେଇଥିରୁ ହିଁ ଆମର ସକାଳ ଆରମ୍ଭ ହୁଏ। ଆଣ୍ଡ ମ୍ୟାମ୍ଙ୍କର ଯେତେବେଳେ ଗୀତ ଏସବୁ ଆସୁଥିଲା ସେତେବେଳେ ଗୀତ ଖାତାରେ ଲିରିକ୍ସ ଲେଖା ହୁଏ। ଆଣ୍ଡ ମୋର ମନେ ଅଛି ମାମା ମୋତେ କିଚେନ୍ରେ ରୋଷେଇ କଲାବେଳେ ଡାକିକି ବସାନ୍ତି, କୁହନ୍ତି ଏଇ ଗୀତଟି ଗାଇକି ମୋତେ ଶୁଣା ବା ସେ ଗୀତଟା ଗାଇକି ମୋତେ ଶୁଣା, ସିଏ ମୋତେ ଜଜ୍ କରୁଥିଲେ ସେତେବେଳେ। ତ ଏଇଭଳିଆ କିଛି ମେମୋରିଜ୍ ମନେ ପଡ଼ିଯାଉଛି। ଆଣ୍ଡ ଥ୍ୟାଙ୍କ ୟୁ ସୋ ମଚ୍, ଏତେ ସୁନ୍ଦର ସୁନ୍ଦର ଗୀତକୁ ଏତେ ଭଲ ଭାବରେ ଆପଣେଇକି ଆଜିକା ଜେନେରେସନ୍ ପିଲା ବି ତାକୁ ଏତେ ସୁନ୍ଦର ଭାବରେ ନିଭେଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସେଇଥିପାଇଁ ଥ୍ୟାଙ୍କ ୟୁ ଟୁ ଏଭ୍ରି ୱାନ୍ ଅଫ୍ ୟୁ। ଆଣ୍ଡ ଇଷ୍ଟପ୍ରିୟା ବହୁତ ବଢ଼ିଆ ଗାଇଲ, ଥ୍ୟାଙ୍କ ୟୁ। ପ୍ରଶାନ୍ତ ସାର୍ କ'ଣ କହିବେ ଇଷ୍ଟପ୍ରିୟାଙ୍କର ପରଫର୍ମାନ୍ସକୁ ନେଇକି? ଇଷ୍ଟପ୍ରିୟା ଆଜି ପୁରା ଯେମିତି ସୋରିଷ ଫୁଲ ହଳଦୀ ରଙ୍ଗ ଥାଏ, ପୁରା ପୋଷାକଟି ହଳଦିଆ ରଙ୍ଗ ଅଛି, ବଟ୍ ତୁମ ଯେଉଁ ଗଳାଟି ଭଗବାନ ଦେଇଛନ୍ତି ସେଥିରେ ଏଚେପ୍ ବଢ଼ିଆ ଅଛି, ବହୁତ ବଢ଼ିଆ ଏଚେପ୍ ଅଛି, ଗାଇକି ଷ୍ଟାଇଲ୍ ଭଲ ଅଛି। ତୁମେ ଆଉ ଟିକିଏ ଖାଲି ଏମିତି ଯେଉଁ ହସ ହସ ମୁହଁରେ ପ୍ରେଜେଣ୍ଟେସନ୍, ଗୀତକୁ ବୁଝିକିରି କେଉଁ ଗୀତରେ କେଉଁ ଭାବ ଦରକାର ସେତିକି ବୁଝିକିରି ଗାଇଲେ ମୁଁ ଭାବୁଛି ଏ ମଞ୍ଚ ତୁମକୁ ନିଶ୍ଚିତ ଭାବରେ ଆଗକୁ ନେବା ପାଇଁ ଠିକ୍ କରିବ ବୋଲି ଭାବୁଛି ମୁଁ। ନିଶ୍ଚିତ ଭାବରେ ତୁମ ପାଖରେ ସେ ପୋଟେନ୍ସିଆଲ୍ ଅଛି। ଆଜ୍ଞା ସାର୍। ତେଣୁ ଚିନିଟା ଗ୍ଲାସ୍ରେ ଖାଲି ପଡ଼ିକିରି ଏମିତି ଅଛି, ମିଠା ଲାଗିବନି, ତାକୁ ଟିକେ ଘାଣ୍ଟିବାକୁ ପଡ଼ିବ। ତୁମ ପାଖରେ ସେ ମିଠାଟା ଅଛି ଗଳାରେ, ତାକୁ ଘାଣ୍ଟିବାକୁ ଚେଷ୍ଟା କର। ଠିକ୍ ଅଛି, ଥ୍ୟାଙ୍କ ୟୁ, ଧନ୍ୟବାଦ ସାର୍। ବର୍ତ୍ତମାନ ମାର୍କ ଜାଣିବା, ମାର୍କ ପାଇଁ ଭୟଟା ଲାଗୁଛି କି ନାହିଁ? ତ ମନ୍ମଥ ସାର୍ ଆପଣଙ୍କୁ ଆରମ୍ଭ କରିବା, ଇଷ୍ଟପ୍ରିୟାଙ୍କୁ ଆପଣ କେତେ ମାର୍କ ଦେବେ? ବହୁତ ବଢ଼ିଆ। ବର୍ତ୍ତମାନ ଗୀତାପା ଆପଣ କେତେ ମାର୍କ ଦେବେ? ଶ୍ରୀକାନ୍ତ ଗୌତମ ସାର୍, ଇଷ୍ଟପ୍ରିୟାଙ୍କୁ ଆପଣ କେତେ ମାର୍କ ଦେବେ? ମୁଁ ଦେବିନି, ମୋର ଗୋଟେ କଥା ନ ରଖିଲେ ମୁଁ ଦେବିନି। ଏଇ ସିଦ୍ଧାର୍ଥ ମଞ୍ଚର ପଥେ ନିହେ ନମିତା ମତେ ମତେ ସୁରେ ଶୁଣେଇଦେ ସେ ଟ୍ୟୁନ୍ରେ। ଏଇ ସିଦ୍ଧାର୍ଥ ମଞ୍ଚର ପଥେ ଥରେ ନିଅ ନମିତା ମତେ ବର୍ତ୍ତମାନ ମାର୍କ ଦେଲେ ଆଣ୍ଡ ମାର୍କ ହେଉଛି 8888। ଇଷ୍ଟପ୍ରିୟା ତ ବର୍ତ୍ତମାନ ଆମେ ରିକ୍ୱେଷ୍ଟ କରିବୁ ହସି ହସି ନିଜ ସ୍ଥାନକୁ ଆପଣ ଚାଲିଯାଆନ୍ତୁ। ଥ୍ୟାଙ୍କ ୟୁ ସୋ ଭେରି ମଚ୍, ଥ୍ୟାଙ୍କ ୟୁ। ଇଏ ତ ବର୍ତ୍ତମାନ ଆମେ ଦେଖୁଛୁ ଯେ ଆମର ଯେଉଁ କଣ୍ଟେଷ୍ଟେଣ୍ଟ ଅଛନ୍ତି, କିନ୍ତୁ ଆମ ସହିତ ଜଣେ ବିଶେଷ ବିଚାରକ ଭାବରେ ଅଛନ୍ତି, ଟିକେ ତାଙ୍କ ପରଫର୍ମାନ୍ସ ଦେଖିବାନି? ଚାଲ ଗୋଟେ ଜୋରଦାର କରତାଳି ଦେଇ ଆମେ ସ୍ୱାଗତ କରିବା ଅର୍ପିତା ଚୌଧୁରୀଙ୍କୁ।
मुँ भी नमिता अग्रवाल हेबी 2024 ये मंच में आम परवर्ती कंटेस्टेंट होती विजयिनी दास गोटे जोरदार करताली से तुम्हें मंच ऊपर को स्वागत जन जी गाई पचारा कि नमिता मैम आप आसबी विजयिनी ये परफॉर्मेंस ये जो गीत जो थे वैष्णोदेवी उपर ये भजन टी कौन कह गीत को लेकिन आम विजयिनी परफॉर्मेंस को लेकिन स्लो स्लो टेगला गीतटा जहाँ मगुला तुम एक्चुअली से पारे एनर्जी दरकार था गीत मैंने से जो गोटे जीवा बेले जो एनर्जी थाए मुझे जीवन से जीवन मुझे ये जी माँ का पाखक चली चल जी दर्शन करी से जो फोर्सटा टे बहुत बढ़िया था माँ ना सब बढ़िया किसी असुविधा नहीं
ହେଲା। थैंक यू सो वेरी मच। अर्पिता आप आसवि कौन कहे विजय परफॉर्मेंस को लेकर सांगे सांगे कहीं मुहटे सुखेद भूल तो हो जाए ना राइट okay. खाली आम स्वर शुणी लिरिक्स शुणी मन रखिक उठेदे हमें ता भितर आहरी कौन कौन अच्छी सेटा जी करी पारे ताकु ही गोटे भल सिंगर कह जाए ना गीत तो समस्ते गाती घरे भी बहुत जन गाथे तुम गीत बट समस्त सिंगर बोली कहु कि तुमको कहुच घरे कहीं बिकज तुम कि एक्सट्रा शुणुच कि एक्सट्रा जिनसटे उठाऊ से गीतर हाँ ना okay. कि जो वे रे प्रेजेंट करिवार थिला गीतर जो एक्चुअल जीवनटा जोटा से तुम्हें छाड़देल एमती मंदा हो गल हेनी तुम्हें सैड सॉन्ग गाइला बेले भी ता भितर भी गोटे फील अच्छी ताकू भी तुम्हें अति मंदा हो गल भल लगे ओके यहाँ गोटे बहुत बड़ रेस्पॉन्सिबिलिटी गोटे सिंगर रो कि मु गीतटा को केमती भल वे रे भल भाव प्रकाश करी जमी से सामना लोक पर्यटन पहुँचव ओके से पॉजिटिवली नियो बहुत बहुत धन्यवाद प्रशांत सर कौन कहे विजय ये परफॉर्मेंस को लेकर आज परफॉर्मेंस जो हल्का फुल्का गाइल बोधे गीत को तुम से शुणी ना नमिता मैडम गीत गाइला बेले तुम टी कसिल शुणा पड़ो शुणा को इजी लगुव किंतु ता भितर अनेक कथा थाए अनेक भाव थाए गीतर जो भावटा थाए से भाव को लाइन न नब से गीतटा खाप छड़िया लगे तेणु मोर तुमको अनुरोध जेहेतु तुम घरे तुम सिंगर आग को तुम ना बढ़ावाई यू कैन डू इट तुम करपर कहीं तुम जेहे सिंगर लाइन को आसीगल आउ ए राउंड को आसीच मैंने ये गोटे बहुत खुशी कथा गर्वर कथा ये पहुँचापी बहुत परिश्रम पड़ी था ओके आग को जग्रत रश्चित तुम बहुत बढ़िया गाइब थैंक यू सर किंतु मनोज सर कौन कहे विजयनी परफॉर्मेंस को लेकर विजयनी जड़े भल सिंगर प्रीवियस राउंड रे भल परफॉर्मेंस करते पर्यटन आसी आउ पुपी सबुदिन कौन एक प्रकार स्वादर रोसई हो पारे कि निपा कथा कौदिन केमती कौन टे कम बेस उणा अधिक हो भावार किसी ना बट विजयनी भविष्य भल किंतु आप भविष्य भल जहाँ मनोज सर कहले गीता कौन कहे विजयनी परफॉर्मेंस को लेकिन मत एक्चुअली विजयनर भयसटा बहुत बढ़िया लगे मत तार भयसर स्ट्रक्चर मैंने एक भयस भारी स्वीट भयसटा बस सी सब पाखे सब अच्छे सबकि वॉल द भेरी बेस्ट बेटा थैंक यू चिकन गौतम सर कौन कहे कंपेयर टू लास्ट टू परफॉर्मेंसेस आज परफॉर्मेंस बेटर था थैंक यू सर ए गीत मो कह कथा सेकेंड अंतरा फर्स्ट अंतरार क्रस दिन जगार ट्यून आउट ऑफ ट्यून जा ट्यून हिसाब से जगह आगक हाँ ओवरअल तो आम समस्त कौन समस्त जी भी गाँव जिते भी प्रतिजोगी अच्छा समस्त गीत जो ओरिजिनल पावर एनर्जी लैक करुच्चा कर तो दे हाव टू मैंने आम हार्डवर्क कराया पड़ो थैंक यू सर बहुत बहुत धन्यवाद एवं सब इम्पोर्टेंट मार्क मनमोह सर आप आरंभ करते मार्क देवे विजयनी आज परफॉर्मेंस को लेकिन ओके बहुत बढ़िया गीता पा आपन केते मार्क देबे विजयनी को परफॉर्मेंस को 6.5 साढ़े छ बहुत बढ़िया श्रीकांत गौतम सर आपन केते मार्क देबे 7 थैंक यू सर तो आपन को मार्क्स मिली गला हमें केवल आशा करबा शेषे कौन हम राउंड रो तो अपेक्षा करवा से समय पर्यंत थैंक यू मु भी नमिता अग्रवाल हेबी 2024 आम परवर्ती कंटेस्टेंट होती तृष्णा प्रियदर्शनी विश्वाल गोटे जोरदार करताली दे आम स्वागत जनवा आम ये मंच को बांधे भी तो
ଅର୍ପିତା ଆପଣଙ୍କଠୁ କ'ଣ କହିବେ ତୃଷ୍ଣାଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି? ଏଇ ଗୀତଟି ଯେହେତୁ ଆମେ ନମିତା ମ୍ୟାମ୍ଙ୍କ କଣ୍ଠରୁ ଶୁଣିଛୁ, ସୁଇଟ୍ ୱେରେ ଶୁଣିଛୁ, ଆଣ୍ଡ ତମ ଭଏସ୍ଟା ଟିକେ ଅଲଗା, ତ ଏଇ ଭଏସ୍ରେ ଏଇ ଗୀତଟି ଶୁଣିବାକୁ ବି ଟିକେ ଅଲଗା ଲାଗିଲା, ଭଲ ଲାଗିଲା ଶୁଣିବା ପାଇଁ, ଆଣ୍ଡ ଗୋଟେ ଗୋଟେ ଜାଗାରେ ବହୁତ ସୁନ୍ଦର ଲାଗୁଥିଲା। ସୋ ଓଭରଅଲ୍ ଆଇ ଲଭ୍ ୟୋର୍ ପରଫର୍ମାନ୍ସ, ମୋତେ ବହୁତ ଭଲ ଲାଗିଲା। ଓଭରଅଲ୍ ବହୁତ ବଢ଼ିଆ ଲାଗିଲା। ପ୍ରଶାନ୍ତ ସାର୍, ଆପଣଙ୍କୁ କେମିତି ଲାଗିଲା ତୃଷ୍ଣାଙ୍କର ଇଏ ପରଫର୍ମାନ୍ସ? ପ୍ରେଜେଣ୍ଟେସନ୍, ଷ୍ଟେଜ୍ ପ୍ରେଜେଣ୍ଟେସନ୍ ଇଜ୍ ଭେରି ନାଇସ୍, ବଢ଼ିଆ ଗାଇଲା। ତେବେ ଆଉ ଟିକେ ଧ୍ୟାନ ଦେବାକୁ ପଡ଼ିବ, ମେଲୋଡ଼ି ଏ ତ ମେଲୋଡ଼ି ଗୀତ ଥିଲା, ଗାଇଲେ ଯିଏ ଗାଇଲେ ଭଲ ଲାଗିବ, ତା ଭିତରେ ଆହୁରି ଗୁଡ଼ାଏ ଜିନିଷ ଅଛି, ତାର ତ ସମର୍ପଣ ଆଉ କିଛି ନାହିଁ, ଭାବ ଟିକେ ହେଇଗଲେ ଗୀତର ଆଉ ଟିକେ ଚମକିବ, ଠିକ୍ ଅଛି, ସେଟା ତୁମେ ପାରିବ କରିପାରିବ। ଥ୍ୟାଙ୍କ ୟୁ, ବହୁତ ବହୁତ ଧନ୍ୟବାଦ। ଅମନ ସାର୍, ଆପଣ ପାଖକୁ ଆମେ ଆସିବୁ, କ'ଣ କହିବେ ଆଜି ତୃଷ୍ଣାଙ୍କର ପରଫର୍ମାନ୍ସକୁ ନେଇକରି? ପ୍ରତିଯୋଗିତା ରୂପୀ ଯୁଦ୍ଧରେ ତୃଷ୍ଣା ହେଉଛି ଗୋଟେ ଶକ୍ତିଶାଳୀ ଯୋଦ୍ଧା। ଥ୍ୟାଙ୍କ ୟୁ ସାର୍। ସିଏ ବଢ଼ିଆ ଯୁଦ୍ଧ କରି ଚାଲିଛି, ରାଉଣ୍ଡ ପରେ ରାଉଣ୍ଡ କ୍ରସ୍ କରି ଆସୁଛି, ଆଉ ଯେଉଁମାନଙ୍କର ଆଗ ରାଉଣ୍ଡକୁ ଆସିଲେ ଟିକେ ବେଟର ହେବା କଥା ସେମାନେ କେଉଁଠି ନା କେଉଁଠି କନ୍ସେନ୍ଟ୍ରେଟ୍ ଲ୍ୟାକ୍ କରୁଛନ୍ତି, କିନ୍ତୁ ତୃଷ୍ଣାର ବଢ଼ି ବଢ଼ି ଚାଲିଛି। ଆଜି ବହୁତ ବଢ଼ିଆ ଲାଗିଲା ତୃଷ୍ଣା, ଗୀତର ମୁଡ଼ ଯାହା ଥିଲା ମୁଡ଼କୁ ନେଲ, ତମର ମେଲୋଡ଼ି ଅଛି ଗଳାରେ, ଯେଉଁ ଗୋଟେ ଟିମ୍ବର ଯେଉଁ ଭଗବାନ ଦେଇଛନ୍ତି ତା ଦେହରେ ମେଲୋଡ଼ି ବି ଅଛି, ଷ୍ଟ୍ରଙ୍ଗ କଣ୍ଟେଣ୍ଡର। ବହୁତ ବହୁତ ଧନ୍ୟବାଦ। ଗୀତାପା, ଆପଣଙ୍କୁ କେମିତି ଲାଗିଲା ତୃଷ୍ଣାଙ୍କର ଆଜିର ଇଏ ପରଫର୍ମାନ୍ସ? ସମସ୍ତଙ୍କୁ ଭଲ ଲାଗିଛି, ମୋତେ ବି ଭଲ ଲାଗିଲା। ମୋତେ ବେଶୀ ଖୁସି ଲାଗିଲା କ'ଣ, ସେ ନମିତା ଗୀତଟାକୁ ବହୁତ ଭଲ ଭାବରେ ଶୁଣିଛି, ତା ନିଜସ୍ୱ କଣ୍ଠରେ ନମିତାକୁ ପୁରା ସେ ଫଲୋ କରିଛି, ପୁରା ତା ଭଏସ୍ କେଉଁଠି କେତିକି କ'ଣ ଦେବା କଥା ମସଲା ସେଥିରେ ସେ ସେଇଟା ହିଁ କରିଛି, ସେଥିପାଇଁ ମୋତେ ବହୁତ ଭଲ ଲାଗିଲା। ଅଲ୍ ଦ ଭେରି ବେଷ୍ଟ ବେଟା। ଥ୍ୟାଙ୍କ ୟୁ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ତୃଷ୍ଣାଙ୍କ ପରଫର୍ମାନ୍ସକୁ ନେଇକି? ମୋର ବ୍ୟକ୍ତିଗତ ଫିଲିଂ ଆଜିର, ତମ ମୁହଁରେ ହସ ଥିଲା, ଏକ୍ସପ୍ରେସନ୍ ଥିଲା, ବଟ୍ ଅନ୍ଫର୍ଚୁନେଟ୍ଲି ମିସ୍ମ୍ୟାଚ୍, ସେ ଗାଇକିରେ ସେଇଟା ଟ୍ରାନ୍ସଲେଟ୍ ହେଇନି, ସେ ଗାଇକିରେ ସେ ହସ ସେଇ ବ୍ରାଇଟନେସ୍ଟା ମିସ୍ ଥିଲା, ଏଇଟା ହେଉଛି ମୋର ଅବଜରଭେସନ୍। ଥ୍ୟାଙ୍କ ୟୁ ଭେରି ମଚ୍। ଥ୍ୟାଙ୍କ ୟୁ ସାର୍, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଆସିବା ଇଏ ଏଭରଗ୍ରୀନ୍ ଗୀତକୁ, ଯେ ସେମାନେ ସବୁବେଳେ ଆମେ ଶୁଣି ଶୁଣି ଆସିଛୁ, କ'ଣ କହିବେ ନମିତା ମ୍ୟାମ୍ ଗୀତକୁ ନେଇ ଆଉ ତୃଷ୍ଣାଙ୍କର ଆଜିର ପରଫର୍ମାନ୍ସକୁ ନେଇକି? ତାଙ୍କର ସେଇଟା ମୋତେ ବହୁତ ଭଲ ଲାଗେ, ହସି ହସିକି ସେ ଗାଆନ୍ତି।
ସାଙ୍ଗମାନେ ଟିକେ ହସିଲେ ତାଙ୍କ ମୁହଁଟା ବି ସୁନ୍ଦର ଦେଖାଯାଏ, ଆଉ ଗାଇବାଟା ବି ଟିକେ ଅତି ମଧୁର ହେଇଯାଏ ମୋତେ ଲାଗେ। ମାନେ ହସିକି ନିହାତି ଗାଇବା ଦରକାର। ପୁରା ଏଣ୍ଟାୟାର ଗୀତରେ ଦେଖ ତାଙ୍କର ଟିକେ ବି ଚେଞ୍ଜ ନାହିଁ, ପୁରା ନେଇ ଆଣି ପୁରା ଥୋଇ ଦେଇଛନ୍ତି। ଗାଇବାଟା ବି ପୁରା ବାଲାନ୍ସିଂ ଥିଲା, କେଉଁଠି ଟିକେ ଏପଟ ସେପଟ ହେଇନି, ବହୁତ ସୁନ୍ଦର ଲାଗିଲା, ବହୁତ ମିଠା ଭଏସ୍। ତ ଟିମ୍ବରଟା ଟୋଟାଲି ଅଲଗା ତାଙ୍କର, ଯେତେବେଳେ ଶୁଣେ ତାଙ୍କ ଭଏସ୍ ମୋତେ ବହୁତ ପସନ୍ଦ। ଥ୍ୟାଙ୍କ ୟୁ। ଆଉ କ'ଣ ଦରକାର? ମ୍ୟାଡ଼ାମ୍ଙ୍କୁ ବି ଆପଣଙ୍କ ଭଏସ୍ ପସନ୍ଦ, ବହୁତ ବହୁତ ଧନ୍ୟବାଦ। ଏବେ କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମାର୍କସ, କେତେ ମାର୍କସ ଆପଣ ପାଇବେ। ମନମ ସାର୍ ଆପଣଙ୍କୁ ଆରମ୍ଭ କରିବା, ଆପଣ କେତେ ମାର୍କ ଆଜିର ଇଏ ପରଫର୍ମାନ୍ସ ତୃଷ୍ଣାଙ୍କୁ ଦେବେ? ଗୀତାପା ଆପଣ କେତେ ମାର୍କ ଦେବେ ତୃଷ୍ଣାଙ୍କ ପରଫର୍ମାନ୍ସକୁ ନେଇକି? ବହୁତ ବହୁତ ଧନ୍ୟବାଦ, ବଢିଆ ମାର୍କ। ଶ୍ରୀକାନ୍ତ ଗୌତମ ସାର୍ ଆପଣ କେତେ ମାର୍କ ଆଛା ହାତରେ କ'ଣ ଗୋଟେ ଧରିଛନ୍ତି? ବର୍ତ୍ତମାନ ମାର୍କ ବାହାରିବ। ବଢିଆ ମାର୍କସ ଆପଣ ପାଇଛନ୍ତି। ସୋ ବହୁତ ବହୁତ ଅଭିନନ୍ଦନ ଇଏ ମାର୍କସ ପାଇଁ। ଆମେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ। ସୋ ତୃଷ୍ଣା ପ୍ରିୟଦର୍ଶିନୀ ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ। ଆମ ଝିଅ ନେକ୍ସଟ କଣ୍ଟେଷ୍ଟାଣ୍ଟ ସିଏ ହେଉଛନ୍ତି କ୍ରିଷ୍ଣା ପ୍ରିୟା ସାହୁ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଇବା।
କହିବେ ଆଜିର ଆମ କୃଷ୍ଣ ପ୍ରିୟାଙ୍କର ପରଫର୍ମାନ୍ସକୁ ନେଇକରି? ପ୍ରଥମେ ପଚାରିବା କ'ଣ ଠିକ୍ ଲାଗିଲା? ଗୀତଟା ଠିକ୍ ଠାକ୍ ଲାଗିଲା। ତମେ ଭାବୁଛ ଠିକ୍ ଲାଗିଲେ ବୋଲି? ତ ଠିକ୍ ଠାକ୍, ବେଶୀ ଭଲ ନାହିଁ, ଠିକ୍ ଠାକ୍। ତାହେଲେ ତମେ ଠିକ୍ କହୁଛ, ଗଳାରେ ଗୋଟେ କନ୍ସିଷ୍ଟେନ୍ସି ଅଛି, ଗୀତଟା ଯେମିତି ଗାଇବା କଥା ତମେ ସେଇ ଭାବରେ ଡିଭି ଚବିତ୍ରାକୁ। ମୋତେ ବହୁତ ଭଲ ଲାଗିଲା ତୁମ ଗାଇକି ଷ୍ଟାଇଲ୍ଟା, କମ୍ପାରିଜନ୍ ତ କେବେ ହୁଏନି ଏଇ ବୟସରେ ଏଇ ଆମେଚର୍ ଷ୍ଟାଇଲ୍ରେ, ଯେତିକି ପାର୍କକୁ ଯାଇଛ ଇଟ୍ ଇଜ୍ ବେଟର, ବହୁତ ଭଲ ଲାଗିଲା ମୋତେ। ଆଉ ମୋର ଆଶା ନିଶ୍ଚିତ ଭାବରେ ତୁମ ଗୋଟେ ସିଙ୍ଗିଂ ଲାଇନ୍ରେ ଆଗକୁ ବଢ଼ିବ, ଏଇ ସୂଚନାଟା ଆଜିଠୁ ମୋତେ ଲାଗୁଛି। ୟୁ କ୍ୟାନ୍ ବି ଏ ଗୁଡ୍ ସିଙ୍ଗର। ଥ୍ୟାଙ୍କ ୟୁ ସାର୍। ମନମୋହନ ସାର୍ କ'ଣ କହିବେ କୃଷ୍ଣପ୍ରିୟାଙ୍କ ଆଜିର ପରଫର୍ମାନ୍ସକୁ ନେଇକି? କୃଷ୍ଣପ୍ରିୟା ବିଗତ ରାଉଣ୍ଡରେ ବହୁତ ବଢ଼ିଆ ଗାଇଥିଲା, ଏ ରାଉଣ୍ଡରେ ଠିକ୍ ଠାକ୍, ଠିକ୍ ଠାକ୍ ତ ଠିକ୍ ଠାକ୍, ଆଉ ବେଠିକ୍ ଠାକ୍ ତ ବେଠିକ୍ ଠାକ୍, ଆଉ ଠିକ୍ ଠାକ୍। ଥ୍ୟାଙ୍କ ୟୁ ସାର୍। ଗୀତାବା କ'ଣ କହିବେ କୃଷ୍ଣପ୍ରିୟାଙ୍କ ପରଫର୍ମାନ୍ସକୁ ନେଇକି? କୃଷ୍ଣପ୍ରିୟା ଠିକ୍ ଠାକ୍ ଯେଉଁ କହିଲା ସେଇଟା ଆକ୍ଚୁଆଲି ଠିକ୍ ଠାକ୍, ମାନେ ଆମେ କହିବା ଜିନିଷଟା ସେ କହିଦେଲା ତା ଭଏସ୍ରେ, ଯେଇଟା ଠିକ୍ ଠାକ୍। ଏକ୍ସପେକ୍ଟେସନ୍ ତ କିନ୍ତୁ ବଢ଼ି ବଢ଼ି ଯାଉଛି, ଆଉ କୃଷ୍ଣପ୍ରିୟା ଗୋଟେ ଆମର ପରିଚିତ ନା, ଆମର ଠିକ୍ ଠାକ୍ ଥିଲା। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ ସୋ ଭେରି ମଚ୍। ଶ୍ରୀକାନ୍ତ ଗୌତମ ସାର୍ କ'ଣ କହିବେ ପରଫର୍ମାନ୍ସକୁ ନେଇକି? ପ୍ରଥମେ ଡିଫାଇନ୍ କରିବା ଠିକ୍ ଠାକ୍ ମାନେ କ'ଣ, ଠିକ୍ ଆଉ ଠାକ୍ ଦୁଇଟା ଅଲଗା ଅଲଗା କଥା। ଯଦି ମୁଁ ସେଇ ହିସାବରେ ଦେଖିବି ଯେ ସିଙ୍ଗିଂ, ଓଭରଅଲ୍ ସିଙ୍ଗିଂ ଠିକ୍ ଥିଲା, କିନ୍ତୁ ଭଏସ୍, ଟେକ୍ସଚର୍, ପ୍ରେଜେଣ୍ଟେସନ୍, ରେଣ୍ଡରିଂ ଠାକ୍ ଥିଲା। ଏଇଟା ବର୍ତ୍ତମାନ ଜାଣିବା ସେ ଠାକ୍ର ଆପଣଙ୍କ ମତରେ ମାନେଟା କ'ଣ? ତା ମାନେ ଭଏସ୍ରେ ବଡି କମ୍ ଅଛି, ଭଏସ୍ଟା କମ୍ପ୍ରେସ୍ ଅଛି, ଭଏସ୍ଟା ଓପନ୍ ଥ୍ରୋଟ୍ ସିଙ୍ଗିଂ ମୋତେ ଲାଗୁନି, କମ୍ପ୍ରେସ୍ ଲାଗୁଛି, ଦ୍ୟାଟ୍ସ ଇଟ୍। ଥ୍ୟାଙ୍କ ୟୁ। ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ଗୀତଟିଏ ନମିତା ମ୍ୟାମ୍ ଆପଣଙ୍କ କଣ୍ଠରୁ। କ'ଣ କହିବେ କୃଷ୍ଣ ପ୍ରିୟାଙ୍କର ଆଜିର ଇଏ ପରଫର୍ମାନ୍ସ? କାହିଁକି କହୁଥିଲୁ ମା ଠିକ୍ ଠାକ୍? ଏଠି ସବୁ ଯେଉଁ ଅଛନ୍ତି ନା, ତାକୁ ନେଇକି ପୁରା ପାହାଡ଼ କରିସାରିଲେଣି, ଠିକ୍ ଠାକ୍ ସମସ୍ତଙ୍କ ମୁହଁରେ ସେଇଟା ହେଇଗଲା। ଏଥର କୃଷ୍ଣପ୍ରିୟାକୁ ଦେଖିଲେ ସମସ୍ତେ ସେଇଆ ହିଁ କହିବେ, ଆସିଲେ ଠିକ୍ ଠାକ୍। ନାଇଁ ନାଇଁ ସେମିତି କିଛି ନାହିଁ, ତାକୁ ପଚରା ହେଲା ଯେ କେମିତି ଲାଗିଲା, ସିଏ ତ କହିବି ପାରିବନି ଯେ ମୁଁ ବହୁତ ଭଲ ଗାଇଲି କି ଗୋଟେ ସିଙ୍ଗର୍ର ଏଇଟା ହେଲା ଲକ୍ଷଣ ନା, ମୁଁ ଠିକ୍ ଗାଇଥିବି ଭାବୁଛି। ସେ ସେଇଆ ହିଁ କହିଲା, ସେ ଠିକ୍ ଠାକ୍ କହିନି କିଛି, ମୁଁ ତା ଠିକ୍ ଠାକ୍ ତ ତାକୁ ଫେରେଇଦେଲି। ବହୁତ ବାଲାନ୍ସିଂ ତା ଭଏସ୍, ଆଉ ଗୋଟେ ବଢ଼ିଆ ମାନେ ଗୋଟେ ଭଲ ସିଙ୍ଗର୍ ହବ। ଥ୍ୟାଙ୍କ ୟୁ। ଅର୍ପିତା କ'ଣ କହିବେ ଯେଉଁ କଥାଟା କୃଷ୍ଣପ୍ରିୟା କହିଲେ? ମୁଁ ଆଉ ତାକୁ ରିପିଟ୍ କହିବି। ଆପଣ କ'ଣ କହିବେ କୃଷ୍ଣପ୍ରିୟା? ୟେସ୍, ତୁମର ଗୋଟେ ବହୁତ ସୁନ୍ଦର ଭଏସ୍ଟିଏ, ବଟ୍ ସେଇଟା ଗୋଟେ କୁକୁନ୍ ଭିତରେ ଏମିତି ଅଛି, ତାକୁ ଯେତେ ଓପେନ୍ ଥ୍ରୋଟ୍ ପ୍ରାକ୍ଟିସ୍ କରିବ ନା ସେଇଟା ପୁରା ବାହାରି ଆସିବ। ବହୁତ ସୁନ୍ଦର ଭଏସ୍ଟିଏ ପାଇଛ ତୁମେ, ବହୁତ ସାରା ଏଲିମେଣ୍ଟସ୍ ଅଛି ଯାହା ପ୍ରାକ୍ଟିସ୍ କଲେ ହିଁ ଆଣ୍ଡ ଓପେନ୍ ଥ୍ରୋଟ୍ ପ୍ରାକ୍ଟିସ୍ କଲେ ହିଁ ଆସିବ, ଯେଉଁଟାକି ଏ ଗୀତରେ ଜରୁରୀ ଥିଲା। ଓକେ, ଆଣ୍ଡ ଏଇଟା ଗୋଟେ କମର୍ସିଆଲ୍ ଗୀତ, ଆଣ୍ଡ ଏଇଟା ଗୋଟେ ଟ୍ରିକି ଗୀତ, ସହଜ ଗୀତ ନୁହେଁ, ଶୁଣିବା ପାଇଁ ଭାରି ସହଜ ଲାଗୁଛି, ବଟ୍ ଦିସ୍ ଇଜ୍ ଏ ଟ୍ରିକି ସଙ୍ଗ୍, ତ ବହୁତ ସୁନ୍ଦର ଭାବରେ ନିଭେଇବା ପାଇଁ ଚେଷ୍ଟା କରିଛ ମୁଁ କହିବି। ଆଣ୍ଡ ମାଆଙ୍କ ପାଖରେ ତୁମେ ଯେତେବେଳେ ମାଗ ନା କିଛି, ତୁମେ ମାଆଙ୍କୁ କେମିତି ମାଗ, ସେଇ ଯେଉଁ ଫିଲ୍ଟା ନାହିଁ କି ଗେହେଇକି, ଯେମିତି ମ୍ୟାମ୍ ଗାଇଛନ୍ତି, ଯେତେଥର ଶୁଣିବ ସେତେ ଜାଣିପାରିବ ସେ ଜିନିଷଟି, ଆଉ ବେଶୀ କିଛି କହିବିନି। ଥ୍ୟାଙ୍କ ୟୁ ସୋ ମଚ୍, ବହୁତ ସୁନ୍ଦର ଗଳାଟି, ବହୁତ ସୁନ୍ଦର ଗାଇଛ, ଗଡ୍ ବ୍ଲେସ୍ ୟୁ। ଥ୍ୟାଙ୍କ ୟୁ। ବହୁତ ବହୁତ ଧନ୍ୟବାଦ ଅର୍ପିତା। ଆମେ ସିଧାସଳଖ ବର୍ତ୍ତମାନ ମାର୍କସ୍କୁ ଯିବା। ମନମୋହନ ସାର୍ ଆପଣଙ୍କଠୁ ଆରମ୍ଭ କରିବା, ଆପଣ କେତେ ମାର୍କ ଦେବେ ଯେଉଁ ଠିକ୍ ଠାକ୍ ପରଫର୍ମାନ୍ସ ଥିଲା ଆଜି କୃଷ୍ଣପ୍ରିୟାଙ୍କର? Seven. Thank you, sir. ବଢିଆ। ଗୀତା ବା ଆପଣ କେତେ ମାର୍କ ଦେବେ କୃଷ୍ଣପ୍ରିୟାଙ୍କୁ? ବହୁ ଭାବନା ପରେ 7। ଭେରି ନାଇସ। ଶ୍ରୀକାନ୍ତ ଗୌତମ ସାର୍ ଆପଣ କେତେ ମାର୍କ ଦେବେ କୃଷ୍ଣପ୍ରିୟାଙ୍କୁ? କୃଷ୍ଣପ୍ରିୟା ବହୁତ ବହୁତ ଅଭିନନ୍ଦନ, ବହୁତ ବଢ଼ିଆ ମାର୍କ ଆପଣ ପାଇଛନ୍ତି, କିନ୍ତୁ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ, ଅନୁରୋଧ କରିବେ ନିଜ ଜାଗାକୁ ଆପଣ ବସିଯାଆନ୍ତୁ। ଓହୋ, ଏ ଯେଉଁ ସଙ୍ଗୀତମୟ ଯାତ୍ରା ଯାହା ଧୀରେ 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 1992 ଆମେ ଯଦି ଆଖି ଆଗକୁ ଅନେଇବା, ଏବେ ଆମେ 2000-2024 ମଧ୍ୟ ଭିତରେ ଯେଉଁ ସଙ୍ଗୀତ ବା ଗୀତ ଆମେ ଶୁଣିଥିଲୁ ତାକୁ ନେଇକରି ଚାଲିଛି, କିନ୍ତୁ ଆଜିର ଏ ଅଧ୍ୟାୟ ଆମକୁ ଏଇଠି ସାରିବାକୁ ପଡ଼ିବ। ଆମକୁ ଇସାରା ମିଳିଗଲାନି, ଆମେ ଆପଣମାନଙ୍କୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ମୁଁ ଏଇଠି ଆପଣଙ୍କୁ ଦେଉଛି, ଯେଉଁଠି ଛାଡ଼ିଛୁ ଆଜ୍ଞା, ଆଉ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆମେ ସେଇଠୁ ଆରମ୍ଭ କରିବୁ। ଏଇ ଶୋ, ଯେଉଁ ଶୋକୁ
ଆପଣ ମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଜଣା ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024 କୋ ପାୱାର୍ଡ ବାଇ ଅରୁଣ ଆଇସକ୍ରିମ ରେଡିଓ ପାର୍ଟନର ସିଦ୍ଧାର୍ଥ ଏଫଏମ ମଜା ହି ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା। ରହିଲୁ ଆଜ୍ଞା, ଭଲରେ ରହିବେ, ଖୁସିରେ ରହିବେ, ନିଜେ ହସି ପରକୁ ହସେଇବେ। ଜୟ ଜଗନ୍ନାଥ।